ଜୟ ଜଗନ୍ନାଥ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଲାଣି। ଓଡ଼ିଶାର ବହୁ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆମ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ହେଲାଣି। ତେଣୁ ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ପ୍ରଶାସନର କଥା ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ। ଆଉ ଏ ବାତ୍ୟାକୁ ନ ଡରି ଆପଣ ବହୁତ ସତର୍କତା ସହ ରୁହନ୍ତୁ ଏବଂ ପରିବାର ସହ ରୁହନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।